ବିଦେଶରେ ରହିବି ଭୁଲି ନାହାନ୍ତି ନିଜ ମାଟି ମା ଓ ଭାଷାକୁ। ବିଦେଶୀ ମାଟିରେ ନିଜ ଭାଷାର କରୁଛନ୍ତି ପ୍ରଚାର ପ୍ରସାର। ସଂଯୁକ୍ତ ରାଷ୍ଟ୍ର ଆରବରେ ରହୁଥିବା ଓଡ଼ିଆ ଝିଅ ଲିପିକା ଦାସ ଓଡ଼ିଆ ଭାଷାର ପ୍ରଚାର ଓ ପ୍ରସାରରେ ଲାଗିଛନ୍ତି। ଅଜମାନ ସହରରେ ଆୟୋଜିତ କଳା ପ୍ରଦର୍ଶନୀରେ ଭାଗ ନେଇଥିଲେ ଲିପିକା। ସେଠାରେ ନିଜର ପ୍ରଦର୍ଶନୀ ମାଧ୍ୟମରେ ସେ ଓଡ଼ିଆ ଭାଷାର ପ୍ରଚାର କରାଇଛନ୍ତି। ଏକ ପେଣ୍ଟିଂ ଗ୍ଲାସ୍ରେ ଓଡ଼ିଆରେ ବିଭିନ୍ନ ଶବ୍ଦ ଲେଖି ଏହାକୁ ପ୍ରଦର୍ଶିତ କରାଇଛନ୍ତି। ଲିପିକା ଓଡ଼ିଆରେ ଲେଖିଛନ୍ତି ଆଶା, ସୁଯୋଗ, ବିକାଶ ଓ ମନୋରଞ୍ଜନ ଭଳି ଶବ୍ଦ। ପ୍ରଦର୍ଶନୀରେ ଏହିସବୁ ଶବ୍ଦ ଲେଖି ଓଡ଼ିଆ ଭାଷା ପ୍ରତି ନିଜର ଗଭୀର ଭଲ ପାଇବା ଦର୍ଶାଇଛନ୍ତି। ଏହାସହ ସାଉଁଟିଛନ୍ତି ଅନେକ ପ୍ରଶଂସା। ନିଜର ପ୍ରଦର୍ଶନୀ ପାଇଁ ତାଙ୍କୁ ପୁରସ୍କୃତ ମଧ୍ୟ କରାଯାଇଛି। ବିଦେଶରେ ରହିବି ନିଜ ଭାଷା ପ୍ରତି ଲିପିକାଙ୍କର ରହିଛି ସମ୍ମାନ। ଏହାକୁ ପ୍ରଚାର ଓ ପ୍ରସାର କରାଇବାରେ ଲାଗିଛନ୍ତି ଓଡ଼ିଆ ଝିଅ ଲିପିକା। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।